ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ଏଇ ଭିଡ଼ିଓଟା ହେଲା ଶିଳ୍ପୀ କୁମ୍ଭାର ସାହିରେ କାରିଗରମାନଙ୍କୁ ଯେଉଁଭଳି ଅପମାନ କରିଛି ପୋଲିସ, ତାର ସତ୍ୟତା ଉପରେ। କାରଣ ବହୁତ ନ୍ୟୁଜ୍ ବାଲା ଦେଖେଇଦେଲେ କି ତିନି କାରିଗର ଥାନାରେ କେଉଁ ମୂର୍ତ୍ତି ପାଇଁ ଏବଂ କ'ଣ ପାଇଁ ଥାନା ଗଲେ, ତାହା କୌଣସି ନ୍ୟୁଜ୍ ପେପରରେ ସ୍ପଷ୍ଟ ନାହିଁ କି ଆପଣ ଦେଖିଥିବେ କୌଣସି ନ୍ୟୁଜ୍ ପେପର ସେ ମୂର୍ତ୍ତିର ଫଟୋ ବି ନାହିଁ କି ଏଇ ମୂର୍ତ୍ତି ପାଇଁ ଗଲେ। ଏଇ ଭିଡ଼ିଓଟି ଦୟାକରି ଓଡ଼ିଶାବାସୀ ଯଦି ଠିକ୍ ହେଇଥିବେ, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ପ୍ରକୃତ ସତ୍ୟ ସତ କଥା ମୁଁ କହିବି। ମୁଁ କାର ଶିଳ୍ପୀ କୁମ୍ଭାର ସାହିର ଏକ ପିଲା। ମୁଁ ଦୀର୍ଘ ଆମ ସାହିରେ 150 ବର୍ଷରୁ 200 ବର୍ଷ ହେବ ମୂର୍ତ୍ତି ହୋଇ ଆସୁଛି। ପ୍ରତିବର୍ଷ ପ୍ରାୟ 1500ରୁ ଅଧିକ ମୂର୍ତ୍ତି ମଧ୍ୟ ହେଉଛି। ତ ଘଟଣାଟି କ'ଣ, କାହିଁକି ପୋଲିସ ଆସି ହଠାତ୍ ତିନି କାରିଗରଙ୍କୁ ଅପମାନ କରି ଥାନାକୁ ନେଇଥିଲା, ଏହା ପଛର ସତ୍ୟତା ଆପଣ ପ୍ରଥମେ ଏଇ ଫଟୋ ଦେଖନ୍ତୁ। ତ ଯାହାକି ସାଙ୍ଗମାନେ, ଆପଣ ଜାଣିଥିବେ, ଆମ ସମାଜରେ ଦୁଇ ପ୍ରକାର ଦେବତା ପୂଜା ପାଆନ୍ତି। ପ୍ରଥମତଃ ନରସଂହାରକ ରୂପରେ ସଂସାରକୁ ବଞ୍ଚାଇବା ପାଇଁ ଯେଉଁ ଅବତାର ନେଇଥାନ୍ତି, ତାର ପୂଜା, ଯେପରିକି ଶିବଙ୍କର ମହାଦେବର ରୂପ, ତାଣ୍ଡବ ମହାଦେବ ରୂପ ଏବଂ ରୌଦ୍ର ରୂପ ସେଭଳିଆ। ଏବଂ ଦ୍ୱିତୀୟଟି ହେଲା ତାଙ୍କର ମୃଣ୍ମୟ ମୂର୍ତ୍ତି। ମୃଣ୍ମୟ ମୂର୍ତ୍ତି ଅର୍ଥାତ୍ ତାଙ୍କର ଧୀର ସୁସ୍ଥ ରୂପ। କିନ୍ତୁ ଏକା ସାଙ୍ଗରେ ଆମ ଚାରିଆଡ଼େ ଦୁଇଟି ଜାଗାରେ ଦୁଇ ପ୍ରକାର ପୂଜା ପାଆନ୍ତି, ଯେପରି ରୁଦ୍ର ରୂପ, କାରଣ ସେ ଶତ୍ରୁ ସଂହାର କରି ଯେହେତୁ ପୃଥିବୀ ବଞ୍ଚାଇଥିଲେ। ତ ଆପଣ ଯଦି ଫଟୋଟି, ପୂର୍ବ ଫଟୋଟି ଦେଖିଲେ, ସେଥିରେ ଗଣେଶଙ୍କର ରୁଦ୍ର ରୂପ ଦେଖାହେଇଛି, ଯାହାକି କୌଣସି ପ୍ରକାରରେ କିଛି ଖରାପ ନାହିଁ କି ବିକୃତ କରାଯାଇ ନାହିଁ ମୂର୍ତ୍ତିକୁ। କାରଣ ରୌଦ୍ର ରୂପ ଗୋଟେ କାରିଗର ହିସାବରେ ସେମାନେ ଯେତିକି ଦେଖେଇଛନ୍ତି, ଯେପରି ସେତିକି ରୌଦ୍ର ରୂପ ଜଣାପଡ଼ିବ, ସେ ରୂପ ଦେଖାହେଇଛି। କିନ୍ତୁ ଯଦି ଗୋଟେ ଶିବଙ୍କଠୁ ଇନ୍ସପାୟାର ହେଇକିନା ଗୋଟେ ଫଟୋରେ ବନା ହେଇଛି ଗୋଟେ ଗଣେଶ ଠାକୁରଙ୍କୁ, ଯାହାକି ଆଗରୁ ମଧ୍ୟ ବମ୍ବେରେ ସେଇ ଡିଜାଇନ୍ ହେଇସାରିଛି ଏବଂ କଟକରେ ବି ଯଦି କହିବି, ଆମ ସାହିରେ ଯେହେତୁ ବନା ହେଉଛି, ମୁଁ ସବୁ ଦେଖିଛି। 3 ବର୍ଷ ତଳୁ, 4 ବର୍ଷ ତଳୁ ଏମିତିଆ ଡିଜାଇନ୍ ହଜାର ହଜାର ବନା ହେଇନା ଯାଇଛି କି ଗଣେଶଙ୍କ ରୌଦ୍ର ରୂପ, ଅସୁର ସଂହାରକ ରୂପ। ଆଚ୍ଛା, ପୋଲିସ ଆସିଲା, କ'ଣ କହିଲା? ଏଇଟା କାହିଁ ବିକୃତ ରୂପ ହେଇଛି। ମୁଁ ପୋଲିସକୁ ଏତିକି ପଚାରିବାକୁ ଚାହୁଁଛି, ମହାଦେବଙ୍କର ରୌଦ୍ର ରୂପ କ'ଣ ବିକୃତ ରୂପ ପୋଲିସକୁ ଲାଗୁଛି କି? ଆଉ ଯଦି ତାଠୁ ଇନ୍ସପାୟାର ହେଇକିନା ଗୋଟେ କାରିଗର ମହାଦେବଙ୍କ ରୌଦ୍ର ରୂପ ରୁ ଇନ୍ସପାୟାର ହେଇକିନା ଗଣେଶଙ୍କ ରୌଦ୍ର ରୂପ ସେଇଭଳି ୱେରେ ଦେଖେଇଲା କି କ'ଣ କଲା, ସେଟା କୋଉ ଭଳି ଭାବରେ ଖରାପ? କାରଣ ଆପଣ ଜାଣିଥିବେ, ଆମର ଗଣେଶକୁ ଆମେ ଧନୁ ଧରିକିନା ବସେଇନା ମଧ୍ୟ ପୂଜା ପାଆନ୍ତି। ଯଦି ଆମେ ତାକୁ କହିବା, ଆପଣ ରାମ ବେଶ କାହିଁ କରିଲେ, ସେଇଟା ଆପଣ ଉଚିତ ହବ କି? ଆମେ ଗଣେଶକୁ ପଦ୍ମ ଫୁଲ ଉପରେ ବସେଇନା ପୂଜା କରୁଛୁ। ଯୋଉ ମୂର୍ତ୍ତି ହଉଛି, ପଦ୍ମ ଫୁଲ ଉପରେ ମଧ୍ୟ ହଉଛି। ଯଦି ଆପଣ କହିବେ ତାଙ୍କ କାହିଁ ବ୍ରହ୍ମା ଅବତାର ଦେଇକିନା ପୂଜା କଲ, ସେଇଟା ଠିକ କି? ପୋଲିସ ଆସିକିନା ଡାଇରେକ୍ଟ କହୁଛି, ଆପଣ କାହିଁକି ଯୋଉ ମହାଦେବଙ୍କ ରୂପ ନେଇକିନା ଗଣେଶ ବନେଇଲେ? ତା ଯୋଗୁ ଆଉ କେତେଟା ଆମର ୟୁଟ୍ୟୁବ ମୁଁ କମେଣ୍ଟସ୍ ପଢୁଥିଲି, ଆଉ କେତେଟା ଲୋକ ବହୁତ ହଲିଉଡ ଲେଭଲ ଲୋକ, ସେମାନେ କହୁଛନ୍ତି ହଲିଉଡର ଏଇ ଫିଲ୍ମରୁ ଇନ୍ସପାୟାର ହେଇକିନା ସିଏ ଗୋଟେ ଅସୁର ଥିଲା, ଏଇ ଗଣେଶ ଭିଡ଼ିଓ ବନା ହେଇଛି। ମୁଁ ତାଙ୍କୁ ପ୍ରଥମେ ଜଣାଇ ଦେବାକୁ ଚାହୁଁଛି, ଆମ ହିନ୍ଦୁ ଦେବଦେବଙ୍କର ବି ବ୍ଲୁ କଲର୍ ରୂପ ଥାଏ। ବ୍ଲୁ କଲର୍ ରୂପ ନେଲେ ଖାଲି କେହି ଦାନବ ହେଇଯିବେନି। ଆପଣ ଯୋଉ କହୁଛନ୍ତି ହଲିଉଡରେ ଇନ୍ସପାୟାର ହେଇକିନା, ଆପଣ ପ୍ରଥମେ ହିନ୍ଦୁ ଦେବତାଙ୍କୁ ଦେଖନ୍ତୁ, ହଲିଉଡ ଆଡ଼କୁ କାହିଁ ଯାଉଛନ୍ତି? ତାପରେ ଯଦି ଗଣେଶକୁ ଏଇଭଳି ରୂପ ଦେଲା ପୋଲିସ, କ'ଣ ଏହା କହି ନେବା ଠିକ୍? ଯଦି ଆପଣ ବି ଓଡ଼ିଶାରେ ବହୁତ ପୁରା ଦେଖିଥିବେ, ଗଣେଶଙ୍କ ରଙ୍ଗ ବ୍ଲୁ ହେଉଛି, ମହାଦେବଙ୍କ କଲର୍ ଟାଇପ୍ର ପୂଜା ପାଉଛନ୍ତି, ସେଟା କୌଣସି କିଛି ଖରାପ ନାହିଁ। କିନ୍ତୁ ଜାଣିଶୁଣି ନା କାରିଗରଙ୍କୁ ହଇରାଣ କରିବା ପାଇଁ ଏ ଯୋଉ ପୋଲିସ କଲା, ତା ପଛରେ ଆହୁରି ରହସ୍ୟ, ଆପଣ ଚାଲନ୍ତୁ ଜାଣିବା। ଯୋଉ କାରିଗରଙ୍କୁ ହଇରାଣ କରାଗଲା, ତା ପୂର୍ବ 2 ବର୍ଷ ରହସ୍ୟ ହେଲା, କରୋନା ଟାଇମରେ କାରିଗର ଯେତେବେଳେ ହଇରାଣ ହେଉଥିଲେ, ନିଜର ପୋଷକତା ପାଇଁ ସେ ସରକାରଙ୍କୁ ଦାବି ଉଠାଇଥିଲେ। ସରକାରଙ୍କୁ ଯେହେତୁ ଦାବି ଉଠାଇଥିଲେ, ସେତେବେଳେ ମଧ୍ୟ ପୋଲିସ ଏବଂ କାରିଗରଙ୍କ ମଧ୍ୟରେ କିଛି ତୁ ତୁ ମେମେ ଭଳିଆ ସିଚୁଏସନ୍ ହେଇଥିଲା। କାରଣ ସେମାନେ ସରକାରଙ୍କ ଏଗେନଷ୍ଟ କହିଥିଲେ କି ସରକାର କିଛି ଭରଣ ପୋଷଣ ପାଇଁ କିଛି ସାହାଯ୍ୟ କରନ୍ତୁ କି କ'ଣ। ଆଉ ବାକି ରହିଲା ପୋଲିସ କାହିଁ ହଠାତ୍, ପୋଲିସ ଏଇ ବିଷୟରେ ଏମିତିଆ ମୂର୍ତ୍ତି ହେବ ବୋଲି ଲିଗାଲି କୌଣସି ପ୍ରକାର ନୋଟିସ୍ ଦେଇନଥିଲା। ତାପରେ ଏହି ମୂର୍ତ୍ତି ଗଣେଶକୁ କୌଣସି ପ୍ରକାର କାର୍ଟୁନ ରୂପରେ ଦର୍ଶାଯାଇନି କି କୌଣସି ପ୍ରକାରର ଯୋଉ କହନ୍ତି ହିନ୍ଦୁ ଦେବଦେବଙ୍କୁ ଅପମାନ କଲା ବେଳେ କୌଣସି ପ୍ରକାର ଦେଖାଯାଇନି। ଜଷ୍ଟ ଗଣେଶଙ୍କ ରୌଦ୍ର ରୂପକୁ ସେଠାରେ ଦେଖାଯାଇଛି। ଆପଣ ଦେଖନ୍ତୁ ଭଲ ଭାବରେ ଫଟୋଟିକୁ, କାରଣ କୌଣସି ନ୍ୟୁଜ୍ ପେପର, ମୁଁ ନିଜେ ଦେଖାଉଛି, ଆପଣ ଦେଖନ୍ତୁ, ନ୍ୟୁଜ୍ ପେପର ଖାଲି ଲେଖିଦେଇଛନ୍ତି ଥାନାରେ ତିନି କାରିଗର, ବିକୃତି ମୂର୍ତ୍ତି, ଯାହାକୁ ପଢ଼ିବା ଦ୍ୱାରା ଆପଣଙ୍କ ମନରେ ମଧ୍ୟ ହଁ, ସତରେ ବିକୃତି ମୂର୍ତ୍ତି କ'ଣ ହେଇଥିବ, କ'ଣ ନାହିଁ। ଆପଣ ନିଜେ ତ ବୁଲନ୍ତି, ଆପଣ ନିଜେ ଦେଖିଥିବେ ମହାଦେବଙ୍କ ଡିଜାଇନ କେତେ ପ୍ରକାର ଗଣେଶ ପୂଜା ପାଆନ୍ତି। ଆଉ ବମ୍ବେରେ ମଧ୍ୟ ଦେଖନ୍ତୁ, ବମ୍ବେରେ ଏଇ ଟାଇପ୍ର ଗଣେଶ ବହୁତ ହେଇଛି। ଯଦି ଗୋଟେ କାରିଗର ପାଖକୁ ଗୋଟେ ଆସିଲେ କ୍ଲବ ପିଲା, କହିଲେ ଆଉ ବମ୍ବେରେ ଏମିତିଆ ହେଇଛି, ଆମର ଏମିତିଆ କରିବା। ଯେହେତୁ ବମ୍ବେରେ ସେଇଟା ପୂଜା ପାଉଛି, କୌଣସି ପ୍ରକାର କଟକଣା ନାହିଁ, ସେ ମୂର୍ତ୍ତିରେ କିଛି କେସ୍ ଆଗରୁ ହେଇନି, କିଛି ନାହିଁ, ଗୋଟେ କାରିଗର ମନା କରିବ କାହିଁକି? ପ୍ରଥମ କଥା। ଆଉ ତାପରେ ଦ୍ୱିତୀୟ କଥା, ସେଇଟା ଗୋଟେ ରୌଦ୍ର ଅବତାର ଗଣେଶଙ୍କର, ଯୋଉଟାକି ରାଗି ଅବତାର ନ ଅସୁର ସଂହାରକ ଅବତାର। ତାକୁ ଜାଣିଶୁଣା ବିକୃତି କହୁଛି କି ପୋଲିସ। ପୋଲିସ ଏଠାରେ ଖାଲି ଗଣେଶଙ୍କ ବିକୃତି କହୁନି, ଇନଡାଇରେକ୍ଟଲି ସେ କହୁଛି ମହାଦେବଙ୍କ ରୌଦ୍ର ଅବତାର ବି ବିକୃତି ଅବତାର ତା କହିବା ଅନୁସାରେ। ଆଚ୍ଛା, ପୋଲିସ ଆଇଲା ହଠାତିଆ। ପ୍ରଥମ କଥା, ପୋଲିସ କୌଣସି ଏଇ ବିଷୟରେ ଏକ ଗାଇଡ଼ଲାଇନ୍ ବାହାର କରିନି କି ଏଇଭଳି ହେଇପାରିବ ନାହିଁ। ଦ୍ୱିତୀୟ କଥା, ଆପଣ ଜଣକୁ ଯେହେତୁ କାମ ଟାଇମ୍ ଅବିକା, ଆପଣ ହଠାତ୍ ଆସିକିନା ଗୋଟେ କାରିଗରଙ୍କ, ଯେହେତୁ ଆଉ 4-5 ଦିନ ଅଛି, ଗଣେଶ ମୂର୍ତ୍ତି ରଙ୍ଗ ଚାଲିଛି, ପୋଲିସ କେଉଁ ବିବେକରେ ଆସିକିନା ଉଠାଇ ନେବ? ତାର ଉପରେ ପୋଲିସ କୌଣସି ପ୍ରକାର ସ୍ପଷ୍ଟତା ଦେଲାନି। ହଠାତ୍ ଆସିଲା, ନେଇଗଲା ଯେମିତି ଚୋର ସେଇଭଳିଆ। କାରିଗରଙ୍କୁ କୌଣସି ପ୍ରକାର ସମ୍ମାନ ନାହିଁ, କିଛି ନାହିଁ। ଆଉ ତାପରେ ଆସିଲା, ନେଲା କେଉଁ ଆଧାରରେ ନା ବିକୃତ ମୂର୍ତ୍ତି। ଗଣେଶଙ୍କର, ମହାଦେବଙ୍କର ଯେଉଁଠୁ ଇନ୍ସପାୟାର ହେଇକିନା କାରିଗର କରିଛନ୍ତି, ତାକୁ କହିଲା ବିକୃତି ମୂର୍ତ୍ତି। ଇନଡାଇରେକ୍ଟଲି କହୁଛି କି ମହାଦେବଙ୍କ ରୌଦ୍ର ଅବତାର ବିକୃତି ମୂର୍ତ୍ତି ପୋଲିସ। ଆଉ ଏବେ ପୋଲିସଙ୍କ ଡିସିପିଙ୍କର ଯଦି ଆପଣ ଷ୍ଟେଟମେଣ୍ଟ ଶୁଣିବେ, ମୁଁ ଷ୍ଟେଟମେଣ୍ଟଟା ଶୁଣେଇ ଦେଉଛି ପ୍ରଥମେ, ଆପଣ ଦେଖନ୍ତୁ। ପବ୍ଲିକ ପ୍ରତି ଗୋଟେ ରିଜେଣ୍ଟମେଣ୍ଟ ହେବ, ପବ୍ଲିକଙ୍କର, ଜନସାଧାରଣଙ୍କର ଗୋଟେ ଭାବାବେଗ ପ୍ରତି ଆଘାତ ହେବ। ସେଇ ଜିନିଷକୁ ଆମେ କହୁଛୁ। ଆମେ କୌଣସି କାହାକୁ କିଏ ଅବତାର ଦେଲା ମୂର୍ତ୍ତିଙ୍କର, ସେଇ ଜିନିଷରେ ପୋଲିସର କୌଣସି ମାନେ ଇଏ ନାହିଁ। ତ ଷ୍ଟେଟମେଣ୍ଟ ଲାଷ୍ଟରେ ଯଦି ଆପଣ ଶୁଣିଥିବେ, କହିଲେ ଆମର କୌଣସି ପ୍ରକାର ଅବତାର ସାଙ୍ଗରେ କିଛି ନାହିଁ, କିନ୍ତୁ ସେଇ ଅବତାର ପାଇଁ ନେଇଛି ଥାନାକୁ। ଆଶା କରେ ଆପଣ ବୁଝିଲା, ଓଡ଼ିଶାର ବୁଝିଲା ସୁଝିଲା ଲୋକ ହୋଇଥିବେ। କଟକର, କାରଣ ବିଭିନ୍ନ କ୍ଲବରେ ଆମରି ସାହିରୁ ଗଣେଶ ଯାଉଛି। ଆମ ସାହିରୁ ପ୍ରାୟ 1500ରୁ ଅଧିକ କ୍ଲବ କଟକ ଟାଉନର ଗଣେଶ ଯାଉଛି। ଯେହେତୁ ଏଇଟା ଗୋଟେ ବହୁତ ହି ସେନ୍ସିଟିଭ୍ କାମ ଯୋଉଟା ପୋଲିସ କରିଛି ଜାଣି ଶୁଣି ନା, କାହିଁକି ନା ମିଡ଼ିଆର ପ୍ରଭାବରେ ମିଡ଼ିଆ କହିଲା ବିକୃତି ମୂର୍ତ୍ତି ହେଉଛି। ତେଣୁ ପୋଲିସ ନିଜକୁ ହାଇଲାଇଟ୍ କରିବା ପାଇଁ ଏମିତି ଜାଣିଶୁଣା ଦୁଇ ତିନି ଜଣଙ୍କୁ ସାହିରୁ ଉଠାଇ ଥାନାରେ ବସେ। କ'ଣ ନା ମିଡ଼ିଆର ପ୍ରଭାବ, ବିକୃତି ମୂର୍ତ୍ତି ଯେଉଁମାନେ କରୁଛନ୍ତି, ଆମେ ତାଙ୍କୁ ଥାନାକୁ ନେଇଛୁ। ପୋଲିସ ଏହା କେତେ ଦୂର ଠିକ୍ ଅଛି? ହଁ, ଆଉ ଗୋଟେ କଥା, ପୋଲିସ ଆସି କାରିଗରମାନଙ୍କୁ ଯେଉଁ ଆମ ସାହିରେ ଯେଉଁ ଭାଷା ପ୍ରୟୋଗ କରିଛି, ଯେଉଁ କଥାବାର୍ତ୍ତା କରି ଯେମିତି ଚୋରଙ୍କ ଭଳିଆ ପଶିଛି ସାହିରେ, ଯେମିତି ବ୍ୟବହାର କରିଛି ସମସ୍ତଙ୍କୁ ତୁ ତା ବେ ବା, କାରିଗରମାନଙ୍କୁ କ'ଣ ସେମିତି କହିବା କେତେ ଦୂର ଠିକ୍? ଆପଣ ଓଡ଼ିଶାର ଗୋଟେ ବାସି କାରିଗରଙ୍କ ସମାଜ ପାଇଁ ସରକାର ତ ଆପଣ ଦେଖିଥିବେ କିଛି କରୁନି। ଆଚ୍ଛା, ଠିକ୍ କଥା, ସରକାର ଏକରେ କିଛି କରୁନି, ପୋଲିସର ଦୁର୍ବ୍ୟବହାର, ଏହା କେତେ ଦୂର ଠିକ୍? ଯଦି ସତ୍ୟ ଓଡ଼ିଆ ହେଇଥିବେ, ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କୁହନ୍ତୁ, ଜଣାନ୍ତୁ। ଏହାର ଯଦି ପ୍ରତିବାଦ ପୋଲିସର ନ କରାଯାଏ, ତେବେ ମନ ଇଚ୍ଛା ଯେଉଁ ଶାସନ ଚାଲିଛି, ଏହା ଓଡ଼ିଶାରେ କେବେ ବନ୍ଦ ହେବ ନାହିଁ।